ବଲାଙ୍ଗୀର ଜିଲ୍ଲା ସଇଁତଳାସ୍ଥିତ ରାମ ମନ୍ଦିର ଠାରେ ପଶ୍ଚିମ ଓଡ଼ିଶା ପୁରାଣ ପଣ୍ଡା ଗାୟକ ଗାୟିକା ମହାସଂଘ ତରଫରୁ ଆଲୋଚନା ସଭା ଓ ନୂତନ ସଂଘ ଗଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପଣ୍ଡିତ ନବୀନ ପଣ୍ଡାଙ୍କ ଆବାହକରେ ବ୍ଲକ ସ୍ତରୀୟ ଏକ ଆୟୋଜିତ ବ୍ରାହ୍ମଣ ସମାଜର ଗାୟକ ଓ ଗାୟିକାମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ଶ୍ରୀମଦ୍ ଭାଗବତ ଶ୍ରୀମଦ୍ ରାମାୟଣ ପୁରପଲ୍ଲୀରେ ଗାଁ ଗହଳିରେ ସହର ନଗରରେ ପ୍ରତ୍ୟେକ ଜାଗାରେ ପ୍ରାଧାନ୍ୟ ଅଛି। ଏଣୁ ଆମ ବ୍ରାହ୍ମଣ ସମାଜ ପ୍ରତ୍ୟେକ ଜାଗାରେ ଯାଇ ପ୍ରତ୍ୟେକ ଗାଁକୁ ଯାଇ ପ୍ରତ୍ୟେକ ପଡ଼ାକୁ ଯାଇ ପ୍ରତ୍ୟେକ ଘରକୁ ଯାଇ ଯେଉଁମାନେ ଡାକନ୍ତି ସେଇଠି ରାମାୟଣ ଭାଗବତ ପଢ଼ି ଲୋକଙ୍କୁ ସଂସ୍କାରିତ ଦିଗରେ ଆଣିବା ପାଇଁ ଆମର ପ୍ରଧାନ। ଉକ୍ତ ସଭାରେ ପଶ୍ଚିମ ଓଡ଼ିଶାର ଗାୟକ ଗାୟିକା ସଂଘର ଅଧ୍ୟକ୍ଷ ଲଳିତ କୁମାର ନାୟକ ଯୋଗଦାନ କରି ସମସ୍ତ ବ୍ରାହ୍ମଣ ସମାଜର ଗାୟକ ଗାୟିକାମାନେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସଭାରେ ପଶ୍ଚିମ ଓଡ଼ିଶା ମହାସଂଘ ସଭାପତି ସୁରେନ୍ଦ୍ର କୁମାର ତ୍ରିପାଠୀ, ସମ୍ପାଦକ ସୁରେନ୍ଦ୍ର ପାଣି ଓ କୋଷାଧ୍ୟକ୍ଷ କିଶୋର ମିଶ୍ର ପ୍ରମୁଖ ଯୋଗଦାନ କରି ଗାୟକ ଗାୟିକା ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ। ପ୍ରାୟ ସମସ୍ତ ବ୍ରାହ୍ମଣ ପରିବାରର ଯେତେ ଗାୟକ ଗାୟିକା ଅଛନ୍ତି ବା ପୂଜକ ରୋଷେଇ ଆସନ୍ତି ସମସ୍ତେ ବହୁତ ଜୋରସୋରରେ ଭାଗ ନେଇଥିଲେ ଏବଂ ବଲାଙ୍ଗୀରର ଆମର ସଭାପତି ଲଲିତ ନାୟକ, ସୁରେନ୍ଦ୍ର ତ୍ରିପାଠୀ, ପାଣି ଆଜ୍ଞା ସେମାନେ ସମସ୍ତେ ଆସିକରି ଆମକୁ ଏହି ଦୁଇ ଦର୍ଶନ ଦେଇଥିଲେ। ଆଗାମୀ ଦିନରେ ଏ ଯେଉଁ ପୁରାଣ ପଣ୍ଡା ଗାୟକ ଗାୟିକା ମହାସଂଘ ଏଇ ଅନୁଷ୍ଠାନଟା ବ୍ରାହ୍ମଣମାନଙ୍କର ଯଦି ସର୍ବମଙ୍ଗଳ ହୋଇପାରିବ, ବ୍ରାହ୍ମଣ ପରିବାରର ଉତ୍ତରୋତ୍ତର ଉନ୍ନତି ହୋଇପାରିବ ସେ ଦିଗରେ ସେମାନେ ଆମକୁ ଉଦ୍ବୋଧନ ଦେଇଥିଲେ ଏବଂ ତାହାକୁ ଏହାପରେ ସଇଁତଳା ବ୍ଲକ ସ୍ତରୀୟ ନୂତନ ସଂଘ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ତେଜରାଜ ଶତପଥୀ, ସମ୍ପାଦକ ନବୀନ ପଣ୍ଡା ଓ କୋଷାଧ୍ୟକ୍ଷ ବିକ୍ରମ ମିଶ୍ର ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ସଇଁତଳା ଶାଖା ବା ପୂର୍ବରୁ ଆମେ ଯେଉଁ ବ୍ଲକ ସ୍ତରୀୟ ସମାବେଶ ଆଉ ଆଜି ଏଇଠି କରୁଛୁ, ମୋତେ ବହୁତ ଉତ୍ସାହିତ ଲାଗିଲା। ଆଜି ସଇଁତଳାର ଯେଉଁ ବ୍ରହ୍ମ ସମାଜ ବା ସଇଁତଳାର ଆମର ଯେଉଁ ପୁରାଣ ପଣ୍ଡା ଗାୟକ ଗାୟିକା ମାନଙ୍କର ଉପସ୍ଥିତି ଦେଖି ଏବଂ ବିଶେଷ କରି ସେମାନଙ୍କର ଏଇଥିରେ ସନ୍ନିବେଶ ଦେଖି ଏଥିରେ ଯୋଗଦାନ ଯେଉଁଭଳି ଭାବରେ କରୁଛନ୍ତି ଦେଖି ବହୁତ ଖୁସି ଲାଗିଲା ଏବଂ ମୋର ଦୃଢ଼ ବିଶ୍ୱାସ ଆଗାମୀ ଦିନରେ ଆମେ ଯାହା ସଂକଳ୍ପ। ଏହି ସଭାରେ ପଣ୍ଡିତ ରାଧାକାନ୍ତ ତ୍ରିପାଠୀ, ବୁଲା ତ୍ରିପାଠୀ, ବିନାୟକ ମିଶ୍ର, ଅଞ୍ଚଳ ନାୟକ ଯୁଧିଷ୍ଠିର ହତା, ଅଭୟ ପ୍ରସାଦ ପାଣିଗ୍ରାହୀ, ନରେନ୍ଦ୍ର ମିଶ୍ର, ପ୍ରମୋଦ ଦାସ, ହରିଶଙ୍କର ଦାସ, ଗୋବର୍ଦ୍ଧନ ତ୍ରିପାଠୀଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।